ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି, ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏବଂ ବିଶେଷ ଭାବେ ଯେଉଁ ବର୍ଷାକୁ ଦେଖି ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଯେହେତୁ ଉପକୂଳ ଜିଲ୍ଲା ରହିଛି, ସେ ଅଞ୍ଚଳର ଚାଷୀମାନେ ସିଧାସଳଖ ଜମିରୁ ଧାନ ପାଚିଥିବା ଜମିକୁ ସିଧାସଳଖ ଉଠାଇ ନେଉଛନ୍ତି ଏବଂ ନିଜ ଘର ଖଳାକୁ ନେଇଯାଉଛନ୍ତି। ଇଏ ହେଉଛି ବାଲେଶ୍ୱର ଚାନ୍ଦିପୁର ପାତ୍ରପଡ଼ାର ଦୃଶ୍ୟ। ଗ୍ରୀଷ୍ମ ଗାଁରେ ବିଶେଷ ଭାବେ ଯେଉଁ ଭାଗ ଚାଷୀମାନେ ରହିଛନ୍ତି, ଜମି ଭାଗରେ ଚାଷ କରୁଥିଲେ, ସିଏ ଯେଉଁ ଅମଳ ହୋଇଥିବା ଧାନକୁ ସିଧାସଳଖ ଖଳାକୁ ନେଉଛନ୍ତି। ଏବଂ ଯେଉଁ ଭାବେ ବର୍ଷାକୁ ରହିଛି, ବର୍ଷା ଆସିବାର ସମ୍ଭାବନା ରହିଛି, ବର୍ଷା ଲଗାତାର ହେବାର ଅଛି, ତାକୁ ଭୟଭୀତ ଅଛନ୍ତି ଚାଷୀ କୁଳ। ହଉ, ଆମର ଯେଉଁ ବର୍ଷା ଆଗାମୀ ତ ଦେଖାଉଛୁ ବାରମ୍ବାର, ସେଇପାଇଁ ଯେତିକି ଧାନ ବିଲରେ ପଡ଼ୁଛି ଆମେ ସେତିକି ତ ଉଠଉଛେ, ଉଠାଇବା ପାଇଁ ଚାଲିଛେ। ଆଉ ଯେଉଁ ସଞ୍ଜବାଜି ତ ଦୁଇ ଦିନ ଚାଲିବ, ବର୍ଷା ଆସିକି ପହଞ୍ଚିବ କିଛି କହି ହେବନି, ସେଇପାଇଁ ଆମେ ଆଗୁଆ ଟିକେ ନାଗି ପଡ଼ିକି ଧାନ ସବୁ ଘରକୁ ଉଠାଇ ନେଉଛେ। ଆଉ ବର୍ଷାର ଇମ୍ପାକ୍ଟ ଖାଲି ଆମର ଯେଉଁ କ୍ଷେତରେ ଯେଉଁ ଥିବ ଫସଲ ତାହାରି ଉପରେ ପଡ଼ିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଗଲା ଯେ ସେମାନେ ପ୍ରଚାର ଏବଂ ପ୍ରସାର କରିବେ ଏବଂ ଯେଉଁ ଚାଷୀମାନେ ତାଙ୍କର ଧାନକୁ ଜମିରେ କାଟି ରଖିଛନ୍ତି ତାକୁ ତୁରନ୍ତ ସେମାନେ ତାଙ୍କର ଘରକୁ ନେଇଯିବେ। 30 ଜିଲ୍ଲାରୁ 29 ଜିଲ୍ଲା ମାଲକାନଗିରି ଛାଡ଼ିଦେଲେ ଆଉ ସବୁତକ ଜିଲ୍ଲା ଅଳ୍ପ ବହୁତ ଏକ ପେଷ୍ଟ ଆଟାକ୍ ରହନ୍ତୁ ବା ଡ୍ରାଉଟ୍ ରହନ୍ତୁ ଦ୍ୱାରା କ୍ଷତିଗ୍ରସ୍ତ, ତେଣୁ ସମସ୍ତ ଇନପୁଟ ସବସିଡ଼ି ସହାୟତା ରାଶି 15 December ସୁଦ୍ଧା ବଣ୍ଟନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ ମୁଁ ଦେଇଦେବି। ପ୍ରଥମ ଲଘୁଚାପ ମାଡ଼ରେ ଚାଷୀ ଭୟଭୀତ ଥିଲା, ପୁଣି ଆଉ ଏକ ଲଘୁଚାପ ଆସୁଛି ଯାହାକୁ ନେଇ ଆଶା ଆଶଙ୍କା ଭିତରେ ଚାଷୀ କୁଳ ରହିଛନ୍ତି। ବର୍ଷାର ପ୍ରଭାବ ହେବ, 48 ଘଣ୍ଟାରେ ଓଡ଼ିଶାରେ ପ୍ରବେଶ କରିବ, ସେ ନେଇ ବାଲେଶ୍ୱର ଯେଉଁ ଚାନ୍ଦିପୁରର ପାତ୍ରପଡ଼ାରେ ଗ୍ରୀଷ୍ମ ଗାଁର ଲୋକମାନେ ଚାଷୀମାନେ ସିଧାସଳଖ ସଂଗୃହୀତ ଚାଷ ଜମିରୁ ଧାନକୁ ଖଳାକୁ ନେଉଛନ୍ତି ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଭାବେ ବର୍ଷା ପୂର୍ବରୁ ସୁରକ୍ଷିତ ଏବଂ ସଞ୍ଚୟ କରିବେ ଧାନକୁ। ନୟାଗଡ଼ର ଯୋଡ଼ା ପେଟ ଶିଶୁଙ୍କର ଚିକିତ୍ସା କଟକ ଶିଶୁ ଭବନରେ ଚାଲିଛି। ତେବେ ଆଜି ଡାକ୍ତରୀ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଛି ଉଭୟ ଶିଶୁଙ୍କର ଗୋଟିଏ ହାର୍ଟ ଗୋଟିଏ ଲିଭର। ଶିଶୁ ଭବନର ଅଧୀକ୍ଷକ ସର ଶତପଥୀ କହିଛନ୍ତି ଯେ ସବୁ ପରୀକ୍ଷା ନିରୀକ୍ଷାର ରିପୋର୍ଟ ଆସିଲା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ତାଙ୍କର ମଧ୍ୟ ହାର୍ଟଟି ଟିକେ ଦୁର୍ବଳ ରହିଛି। ସେହି ଦୁଇଟି ଯାକ ଶିଶୁ ଗୋଟିଏ ହାର୍ଟକୁ ମ୍ୟାନେଜ୍ କରୁଛନ୍ତି, ଅର୍ଥାତ୍ ତା ବଳରେ ଚଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଡାକ୍ତରଙ୍କର ଚିନ୍ତା ବଢ଼େଇଛି ଯେ ଏହି ଦୁଇଟି ପିଲାଙ୍କର ଅପରେସନ୍ କେବେ ହେବ ଏବଂ କ'ଣ କରାଯିବ। ସେ ଏକଥା ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ 2-3 ମାସ ସେମାନଙ୍କୁ ଅବଜରଭେସନ୍ରେ ରଖାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଭଲ ହେବ ତାକୁ ଚିନ୍ତା କରାଯିବ। ଟିକିଏ ସୁସ୍ଥ ହେଲା ପରେ ଯେଉଁ ହାର୍ଟଟି ରହିଛି ସେ ହାର୍ଟଟି ଉପରେ ନିର୍ଭର କରି ପିଲାଟି ଚଳିପାରିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଦେଖାଯିବ। ସବୁ ପରୀକ୍ଷା ନିରୀକ୍ଷା ସରିଲା ପରେ ଯଦି ହାର୍ଟଟି ସୁଦୃଢ଼ ହୋଇଥାଏ ଏବଂ ଗୋଟିଏ ପିଲା ଚଳିଲା ଭଳି ହୋଇଥାଏ ତାପରେ ଅପରେସନ୍ କରାଯିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏତିକି କଥା ସ୍ପଷ୍ଟ ହୋଇଛି ଯେ ଦୁଇ ଜଣଙ୍କର ଗୋଟିଏ ହାର୍ଟ ଗୋଟିଏ ଲିଭର। ପରିବାରର ଆଶା ମଧ୍ୟ ରହିଛି ଯେ ଡାକ୍ତରମାନେ ଚାହିଁଲେ ସେମାନଙ୍କ ପିଲାଙ୍କୁ ଭଲ କରିଦେବେ। ସେମାନେ ସେୟାର କରୁଛନ୍ତି, ଦୁଇ ଜଣ ଯାକ ବେବି ଗୋଟେ ହାର୍ଟ ଆଉ ଗୋଟେ ଲିଭରକୁ ସେୟାର କରୁଛନ୍ତି। ଆଉ ଦେ ଆର୍ ଷ୍ଟ୍ରଙ୍ଗ ଅଲସୋ ସସ୍ପିସନ୍ ଦ ହେଦର୍ ଦ ମାନେ ହାର୍ଟଟା ଟିକେ ପ୍ରୋବ୍ଲେମ୍ ବି ତାଥିରେ ଅଛି, ହାର୍ଟରେ ମଧ୍ୟ ଡିଫେକ୍ଟ ହାର୍ଟ ମଧ୍ୟ ମାଲଫର୍ମେସନ୍ ରହିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ସେଇଟା ବି ଆଉ ଟିକେ କନଫର୍ମେସନ୍ ପାଇଁ ଆଉ ଗୋଟେ ଟେଷ୍ଟ ମାନେ ଲେଖିଛନ୍ତି, ଆଉ ଗୋଟେ ଟେଷ୍ଟ ହେବ, ସେଇଟା ଦିନେ ଦିନ ପରେ ହେବ। ସେମାନେ ଇମିଡ଼ିଏଟଲି ଆମେ ତାକୁ ଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ, ଯଦି ଦେ କ୍ୟାନ୍ ମ୍ୟାନେଜ୍ ୱିଥ୍ ଦ୍ୟାଟ୍ ସିଙ୍ଗଲ୍ ହାର୍ଟ କେତେ ଦିନ ଦେନ୍ ସବସିକ୍ୱେଣ୍ଟଲି କ'ଣ କରାହେବ, ଡିସିସନ୍ ନିଆହେବ। ଚଳିବା ପାଇଁ ସେମାନଙ୍କୁ ତ ବହୁତ ଅସୁବିଧା ହେବ, ବର୍ତ୍ତମାନ କେମିତି କରିବି ମୁଁ ହେଲେ ଜାଣିପାରୁନି। ତଥାପି ବିଶ୍ୱାସ ଅଛି ଡାକ୍ତରଙ୍କ ପାଇଁ, ସେ ଚାହିଁଲେ ସବୁକିଛି ହେଇପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ପିଲାଟିକି ସେମାନେ 2-3 ମାସ ଅବଜରଭେସନ୍ରେ ରଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଅପରେସନ୍ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର। ଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ପୋଖରୀପୁର ଶାଖା। ବ୍ୟାଙ୍କ କାମ ଚାଲିଥିବା ବେଳେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକରୁ ଫୁଟିଥିଲା ଗୁଳି। ଆଉ ଏ ହେଉଛି ସେଇ ଜାଗା ଯାହାକୁ ଗୁଳି ଅତିକ୍ରମ କରିକି ଯାଇଥିଲା। ଆଉ ଏ ହେଉଛି ସେଇ କ୍ୟାବ୍ ଯେଉଁଠି ମହିଳା IT ଅଧିକାରୀ ବସିଥିଲେ। ସମୟ ସକାଳ 10:30। ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋଖରୀପୁର ଶାଖାରେ ଫୁଟିଲା ଗୁଳି। ସୁରକ୍ଷା କର୍ମୀଙ୍କ ଗୁଳିରେ ବ୍ୟାଙ୍କ ଷ୍ଟାଫ୍ ଗୁରୁତର। ପୋଖରୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଖୋଲିବାର କିଛି ସମୟ ପରେ ଫୁଟିଲା ଗୁଳି। ବ୍ୟାଙ୍କର ସୁରକ୍ଷା କର୍ମୀଙ୍କ ବନ୍ଧୁକ ଗୁଳି ଯାଇ ବାଜିଲା ମହିଳା ଷ୍ଟାଫ୍ ଅଦିତି ସିଂଙ୍କ ଗୋଡ଼ରେ। ଗୁରୁତର ଅବସ୍ଥାରେ ଅଦିତିଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା କର୍ମୀ କରୁଣାକର ସେଠୀଙ୍କୁ ପୋଲିସ ଗିରଫ କରିବା ସହ ବନ୍ଧୁକ ଜବତ କରି ଖୋଲତାଡ଼ ଚଳାଇଛି। ସେ ଆମ ଡେ ବିଗିନିଂରେ ବ୍ରାଞ୍ଚର ସେ ସିକ୍ୟୁରିଟି ଗାର୍ଡ ଯିଏ, ସେ ତାଙ୍କର ବନ୍ଧୁକ ସେଟାକୁ ଖୋଲୁଥିଲେ, କାଜୁଆଲି ଜଷ୍ଟ ଖୋଲୁଥିଲେ, ଫାୟାର ହେଇଗଲା। କାଉଣ୍ଟର ସେପଟେ ଯିଏ ଆମର IT ଅଫିସର ବସିଥିଲା, ତା ଗୋଡ଼ରେ ଯାଇକି ସେଟା ବସିଥିଲା।
ତାକୁ ଇମିଡିଏଟଲି ଆମେ ନେଲୁ ଆମରି ହସ୍ପିଟାଲକୁ। ଗୋଟା ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡଙ୍କଠୁ ଆକ୍ସିଡେଣ୍ଟାଲ ଫାୟାର ହୋଇକରି ତାଙ୍କର ଜଣେ ଷ୍ଟାଫ ଆହତ ହୋଇଛନ୍ତି ଯାହା ଜଣାପଡ଼ିଛି, ବଟ୍ ସିଏ ଆଉଟ୍ ଅଫ୍ ଡେଞ୍ଜର। ବର୍ତ୍ତମାନ ସେ ଷ୍ଟାଫକୁ ପୋଲିସକୁ ନେଇକରି ଏକ୍ଜାମିନେସନ ଇଣ୍ଟ୍ରୋଗେସନ କରାହେଉଛି ଯେ କେଉଁ ପରିସ୍ଥିତିରେ ସେଇଟା ମାନେ ଫାୟାରଟା ହୋଇଛି। ପୋଲିସକୁ ସୁରକ୍ଷା କର୍ମୀର ସଫେଇ ବନ୍ଧୁକରେ ଗୁଳି ଲୋଡ୍ କରିବା ବେଳେ ତାହା ଅସାବଧାନତାରୁ ଫୁଟିଥିଲା, କିନ୍ତୁ ସୁରକ୍ଷା ଗାଇଡଲାଇନ ଅନୁସାରେ ବ୍ୟାଙ୍କ ଖୋଲିବା ପୂର୍ବରୁ ବନ୍ଧୁକ ପ୍ରସ୍ତୁତ ହୋଇ ରହିବା କଥା। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଗାଇଡଲାଇନକୁ ପାଳନ କରିନଥିଲେ ସୁରକ୍ଷା କର୍ମୀ? ଆଉ ସେଇଟା ବୋଧେ ଆକ୍ସିଡେଣ୍ଟାଲ ଫାୟାର ନା ମାନେ ଆଉ କେମିତି ଫାୟାର ହେଲା, କେମିତି ଚାମ୍ବରକୁ ଆସିଲା ଗୁଳିଟା, ସେସବୁ ବିଷୟରେ ପଚରା ଉତରା କରାହଉଛି। ବର୍ତ୍ତମାନ ଯାହା ଜଣାପଡ଼ିଛି ଗୋଟେ ଆକ୍ସିଡେଣ୍ଟାଲ ଫାୟାର ହେଇଛି ବୋଲି ଜଣାପଡ଼ୁଛି। ଆମେ ଯେହେତୁ ବୁଲୁଛୁ ସେଟା କାନ୍ଦରେ ପକାଇ ବୁଲିବା କଥା, ଆଠ ମାସ ବୁଲିବେନି, ବଗିଚାରେ ବସିବୁ, ସେଇଟା ଗୋଡ଼ ଧରିକି ବସିବୁ। ବାରଣ୍ଡ ଖୋଲିଲେ ଆମେ ତଳେ ତାକୁ ଲୋଡ଼ କରିଦେଉ, ଲୋଡ଼ କରିବା ପରେ ବନ୍ଦ ହେବା ପରେ ତାକୁ ଫେରେ ଆମେ ଖୋଲିଦେବ। ତାଙ୍କ ଗୋଡ଼ରେ ଗୁଳି ବାଜିବା ପରେ ସେ ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ଓ ସାହିକା ସଂଘ। ତେବେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଦାବି କଲା ସତ୍ତ୍ୱେ ସରକାର ସେମାନଙ୍କ ଦାବି ପୂରଣ ନ କରିଥିବାରୁ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏମାନଙ୍କ ଦାବି ରହୁଛି ସରକାରୀ ମାନ୍ୟତା ପ୍ରଦାନ କରାଯାଉ ଏବଂ ଏହା ସହିତ ସର୍ବନିମ୍ନ ମଜୁରୀ ଯାହା 18,000 ରହିଛି ତାହା ଦେବାକୁ ଏହି ସଂଘ ଦାବି କରିଛି। ତେବେ ଆଜି ରାଜ୍ୟ ସାରା ରାଜ୍ୟବ୍ୟାପୀ ସମସ୍ତ ଜାଗାରେ ଆଜି ପାଚିକା ସଂଘ ପକ୍ଷରୁ ଧାରଣା ଦିଆଯିବାରୁ ସମସ୍ତ କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କେନ୍ଦ୍ରରେ ଆଜି ରୋଷେଇ ମଧ୍ୟ ବନ୍ଦ ରହିଛି। ତେବେ ଆସନ୍ତୁ ସିଧାସଳଖ ପଚାରିବା ପାଚିକା ସଂଘର କ'ଣ ସବୁ ଦାବି ନେଇକି ସେମାନେ ଆସିଛନ୍ତି ଏବଂ ସରକାରଙ୍କ ସହିତ କେତେଥର ଆଲୋଚନା କରିଛନ୍ତି। ସଭାପତିଙ୍କ ପାଖକୁ ଯିବା ପ୍ରଥମେ ସାର୍, ଏଇ ଯୋଉ ପାଚିକା ସଂଘ ଆସିଛନ୍ତି କ'ଣ ରହିଛି ଦାବି ଏବଂ ଆଜି ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରାଯାଇଛି? ଆମେ 15 ଦିନ ଆଗକୁ ନୋଟିସ୍ ଦେଇକି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ, ସରକାର ଆମକୁ ଡାକିଲେ ନାହିଁ, ତେଣୁ ଆମେ ଆସିବାକୁ ଆଜି ବାଧ୍ୟ ହେଲୁ, କାର୍ଯ୍ୟ ବନ୍ଦ କରି ଆମେ ଆସିଛୁ। ଆମର ମୂଳ ଦରମା ହେଉଛି 18,000 ଟଙ୍କା, 33 ଟଙ୍କା ଦରମା ସାରା ପୃଥିବୀରେ କିଣି ନାହିଁ, ଛଟେଇ ବ୍ୟାଙ୍କ ଛଟେଇ ଚାଲିଛି ତାକୁ ବନ୍ଦ କରିବା, ତା ସହିତ ପ୍ରୋଭିଡେଣ୍ଟ ଫଣ୍ଡ ପେନ୍ସନ୍ ଏସବୁ ଦାବି। ବର୍ତ୍ତମାନ ଆଜି ଆମେ ଧାରଣାକୁ ଆସିଛୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇ ପ୍ରତ୍ୟେକ ଜିଲ୍ଲାରୁ ଡିଓ ମାନେ ଗୋଟେ ଚିଠି କରିଛନ୍ତି, ପିଲାମାନେ ଅଭୁକ୍ତ ରହିବେ ନାହିଁ, ତେଣୁ ପାଚିକା ସହାୟକ ଯଦି ସ୍କୁଲରେ ନଥିବେ ତେଣେ ଏଠୁ ଗଲା ପରେ ସେମାନଙ୍କୁ ସସ୍ପେଣ୍ଡ କରିବେ। ଆପଣମାନେ ଏହି ବିଚାର କରନ୍ତୁ, ଆମେ ଆମର ପେଟ ପାଟଣା ନେଇ 33 ଟଙ୍କା 33 ପଇସାରେ ଖଟୁଛୁ, ମାସକୁ ସେମାନେ 1,000 ଟଙ୍କା, ଦିନକୁ 33 ଟଙ୍କା 33 ପଇସା, ସେତିକି ଟଙ୍କାରେ ସକାଳୁ 10:00 ଯାଇକି ମାନେ ଯୋଉଠି ଅଧିକା ପିଲା ସଙ୍ଗେ ସେମାନେ 4:00 ଯାଇ ଆସୁଛନ୍ତି, ଦିନ ସାରା 33 ଟଙ୍କାରେ କାମ କରୁଛନ୍ତି, ତାଙ୍କର ପୁଣି ତାଙ୍କର ଗରିବ ଶ୍ରେଣୀ ହେଇଥିବ, ବିଧବା ଥିବ, ଆରେ ଯଦି ସେମାନେ ଯଦି 33 ଟଙ୍କାରେ କାମ କରିବେ ଦିନକୁ ତାଙ୍କର ପିଲା ଛୁଆ ଚଳିବେ କେମିତି? ପ୍ରଶ୍ନ କେମିତି? ଆମକୁ ସର୍ବନିମ୍ନ ମଜୁରୀ ଯେତିକି ମାନ୍ୟତା ଦେବା ଦରକାର ଆମେ ସେତିକି ଚାହୁଁଛୁ, ସେତିକି ଚାହିଁଲା ପରେ ଯାଇ ଆମେ କାର୍ଯ୍ୟକାରୀ କରିବୁ, ନହେଲେ କିଛି କରିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ଏମିତି ଧାରଣା ଚାଲି ରହିଥିବ। ଲକ୍ଷେରୁ ଉର୍ଦ୍ଧ୍ୱ ଅଛନ୍ତି ପାଚିକା ଏବଂ ସାହିକା ସଂଘ ଏବଂ ସମସ୍ତଙ୍କ ଦାବି ରହିଛି ସରକାର ସେମାନଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସରକାରୀ ମାନ୍ୟତା ଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ଏହି ଦାବି ପୂରଣ ହେବନି ସେପର୍ଯ୍ୟନ୍ତ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ ଏବଂ ତା ସହିତ ଏହି ରାଜରାସ୍ତାରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସଂଘ ପକ୍ଷରୁ କୁହାଯାଇଛି। ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରେ ବ୍ରିଜ୍ ନିର୍ମାଣ କରିବେ ବୋଲି ଆଜି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଗତ ଜୁଲାଇ ମାସ 21 ଦିନ ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ତେବେ ଭୂମିପୂଜନର 4 ମାସ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ଆଜି ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସୂଚନା ଦେଇଥିଲେ। ତେବେ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ନିର୍ମାଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଉରକେଲା ସହରର ବିଭିନ୍ନ ମହଲରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରାଯାଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଜମି ଅଧିଗ୍ରହଣରେ ସମସ୍ୟା ଥିବାବେଳେ ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ କରିବା ବଦଳରେ କଂଗ୍ରେସ ସହିତ ମିଶି ନାଟକ କରୁଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ରାମ ଆଜି ଅଭିଯୋଗ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଉଥିଲେ ମଧ୍ୟ ରାଜ୍ୟ ସରକାର ଏହି ଅର୍ଥ ଖର୍ଚ୍ଚ କରୁନଥିବା କେନ୍ଦ୍ରମନ୍ତ୍ରୀ ଜୁଏଲରାମ ପାଲଟା ଅଭିଯୋଗ କରିଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଯେ ନିଜର ଓଡ଼ିଶାର ପାଣ୍ଠିରୁ ପଇସା ଖର୍ଚ୍ଚ କରି ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ କରିବେ, ସେଥିପାଇଁ ଆମେ ତାକୁ ସ୍ୱାଗତ କରୁଛୁ। ତେଣୁ ଯେତେ ଶୀଘ୍ର ପାରନ୍ତି ମୁଖ୍ୟମନ୍ତ୍ରୀ ଏ କାମକୁ ଶୀଘ୍ର ଆରମ୍ଭ କରନ୍ତୁ, ତାହେଲେ ରାଉରକେଲାବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଇଛି, ସେ ଟଙ୍କା ଯଦି ଖର୍ଚ୍ଚ ହୋଇଯାଏ ହେଲେ ରାଜନୀତିକ ଦୃଷ୍ଟିରୁ ତାଙ୍କୁ ହାନି ହେବ, ଏଇଟା ସେମାନେ ଜାଣିକରି ଏସବୁ ଚକ୍ରାନ୍ତ କରୁଛନ୍ତି। ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ ପ୍ରସଙ୍ଗକୁ କେନ୍ଦ୍ର କରି ଉଭୟ ବିଜେଡି ଓ ବିଜେପି ଦଳ ମଧ୍ୟରେ ବାଦବିବାଦ ଆରମ୍ଭ ହୋଇଥିଲେ ମଧ୍ୟ ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଶୀଘ୍ର ଆରମ୍ଭ କରିବା ପାଇଁ ସହରବାସୀ ଦାବି କରୁଛନ୍ତି। ବିଜେପୁର ଉପନିର୍ବାଚନକୁ ନେଇ ଏବେ ମାଳମାଳ ନେତା ଦଳ ଅଦଳ ବଦଳ କରିବା ପରମ୍ପରା ଆରମ୍ଭ ହୋଇଯାଇଛି। ଏହି ପରମ୍ପରା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ପଟେ ବିଜେଡ଼ି ବିଜେପି ବହୁଦିନ ଧରି ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଏବଂ ଅସନ୍ତୋଷ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ବିଜେଡ଼ିର କର୍ମୀ ସମାବେଶର ଠିକ୍ ଦିନକ ପରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକର ତିନି ଜଣ ବିଜେଡ଼ି ନେତା ଦଳରୁ ଇସ୍ତଫା ଦେବା ଘଟଣା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଆଜି ବିଜେଡ଼ିର ବରପାଲି ବ୍ଲକ ପୂର୍ବତନ ବ୍ଲକ ବିଜେଡ଼ି ସଭାପତି ଧୀରଜ କୁମାର ପ୍ରଧାନ ଏବଂ ଭଟିଗାଁ ସରପଞ୍ଚ ରାତ୍ର ମହାନନ୍ଦଙ୍କ ସମେତ ବିଜେଡ଼ି ଯୁବନେତା ପୂର୍ଣ୍ଣଚନ୍ଦ୍ର ପଣ୍ଡା ବିଜେଡ଼ି ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ବିଧିବଦ୍ଧ ଭାବେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବେ କିନ୍ତୁ ଏ ଦଳରେ ସିନିୟର ମାନଙ୍କର ଟେଷ୍ଟିଂ ନେନ, ଯେନ୍ଟା କିଛି ମୁଷ୍ଟିମେୟ ଲୋକ ସ୍ୱାର୍ଥବାଦୀ ଠିକାଦାର ଡିଲରମାନଙ୍କର ନିର୍ଦ୍ଦେଶ ଚାଲିଛେ, ସେଥିଲାଗି ଟେଷ୍ଟିଂ ବି ଯାହା ଚାଷ ବୋଲି ଦଳ ଛାଡ଼ିବ ନା କହିଲେ ପ୍ରାର୍ଥୀ ଲାଗି ଆମର କିଛି ନାଇଁନ। ପ୍ରାର୍ଥୀ ନବୀନ ପଟ୍ଟନାୟକ ଯାହାକି ଦେବେ ସେ ତାଙ୍କର ଇଚ୍ଛା ଅନୁସାରେ, ବାକି ଦଳ ସମସ୍ତଙ୍କୁ ନେଇକରି ନାଇଁ ଚଳିବା, ସେଥିଲାଗି ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ କେମିତି ଜିପିର କିଛି ସୁବିଧା ନେଇ ଦେଲେ ଆମେ ସେଥିଲାଗି ଇସ୍ତଫା ଦେଉଛୁ, ବିଜେପିକୁ ଆମେ ସାମିଲ ହେଲୁ। ତାଙ୍କ ବରଗଡ଼ ଏମ୍ପି ପ୍ରଭାସ ସିଂ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଥିବା ଏବଂ କେତେକ କଂଗ୍ରେସ ଠିକାଦାର ଏବଂ କର୍ମୀଙ୍କୁ ନେଇ ବିଜେଡ଼ି ଉପନିର୍ବାଚନରେ ରାଜନୀତି କରୁଥିବାରୁ ସେମାନେ ଅଣଦେଖା ପାଉଥିଲେ ଏବଂ ତାଙ୍କ ସାମୂହିକ ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଇଥିଲା ଏବଂ ତାଙ୍କୁ ଅଣଦେଖା କରିଥିବାରୁ ସେମାନେ ଦଳ ଛାଡ଼ିଛନ୍ତି ବୋଲି ସିଧାସଳଖ ସ୍ପଷ୍ଟ କରିଛନ୍ତି। ତେବେ ପାଖେ ଆସୁଛି ବିଜେପୁର ଉପନିର୍ବାଚନ, ଆଗକୁ ନେତାମାନେ କାହା ହାତ ଧରିବେ ଏବଂ କେଉଁ ଦଳ ଛାଡ଼ିବେ ତାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁରର ଏହି ସରକାରୀ ପଲିଟେକ୍ନିକ। ବିଭିନ୍ନ ଭିତ୍ତିଭୂମିର ଅଭାବ ଦର୍ଶାଇ ଏଆଇସିଟି ଚଳିତ ଶିକ୍ଷାବର୍ଷ ଅର୍ଥାତ 2018-2019 ଶିକ୍ଷାବର୍ଷରେ ଏଠାରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ଉପରେ କଟକଣା ଜାରି ରଖିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦିଓ ଏହା ଏକ ପୁରୁଣା ସରକାରୀ ଶିକ୍ଷାନୁଷ୍ଠାନ, ତଥାପି ଏଠାରେ ରହିଛି ଅନେକ ଭିତ୍ତିଭୂମିର ଅଭାବ। ନା ଏଠାରେ ଅଛନ୍ତି କର୍ମଚାରୀ, ନା ଏଠାରେ ଅଛି ପିଲାଙ୍କ ପାଇଁ ଲ୍ୟାବ୍ର ବ୍ୟବସ୍ଥା। ପିଲାମାନେ ନିକଟସ୍ଥ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଯାଇ ସେଠାରେ କରୁଛନ୍ତି ପ୍ରାକ୍ଟିକାଲ। ଏହାସହିତ ଏଠାରେ ସ୍ଥାୟୀ କର୍ମଚାରୀ ମଧ୍ୟ ନାହାନ୍ତି, ବିଲ୍ଡିଂ ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ଏଠାରେ ନାହିଁ। ଏଭଳି ଭିତ୍ତିଭୂମିର ଅଭାବକୁ ଦର୍ଶାଇ ନିକଟରେ ଏଆଇସିଟିର ଏକ ପ୍ରତିନିଧି ଦଳ ଆସିଥିଲେ ଇନ୍ସପେକ୍ସନ୍ କରିବା ପାଇଁ ଏବଂ ସେମାନେ ଏଥିରେ ଅସନ୍ତୁଷ୍ଟ ଜାହିର କରିବା ସହ ଆସନ୍ତା 2018-2019 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ଉପରେ କଟକଣା ଜାରି କରିଛନ୍ତି। ଏଆଇସିଟିର ଏଭଳି କଟକଣା ଜାରି ପରେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ଏହି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ। ସାର୍, କେଉଁ ପିଲାମାନେ ପଢ଼ିପାରିବେନି, ଗଭର୍ଣ୍ଣମେଣ୍ଟରେ ପାଉଥିଲେ, ଗରିବ ପିଲାମାନେ ଆଉ ପାଇପାରିବେନି, ଯେଉଁମାନଙ୍କର ଇନକମ୍ ନାହିଁ ଅଛି ଗଭର୍ଣ୍ଣମେଣ୍ଟ ପଢ଼ିବାନି, ପ୍ରାଇଭେଟ୍ରେ ପାଠ ସାରିବା ବାଦ ଦେବେ। ଗଭର୍ଣ୍ଣମେଣ୍ଟ ଯେ ସଂସ୍ଥା ଅଛି, ଖୁବ୍ ଶୀଘ୍ର ଆମର ସମାଧାନ ସମସ୍ୟା ହେଲେ ଭଲ। ଫୁଲଫିଲ୍ କରିବା ତ ଦରକାର, କିନ୍ତୁ ପିଲା ତ ପଢ଼ୁଛନ୍ତି, ଫୁଲଫିଲ୍ ନହେଲେ ଆମେ ଜାଣିବୁ କେମିତି? ଆମେ ତ ଗୋଟେ ଟେକ୍ନିକାଲ୍ ପିଲା ନା, ଯାହାହେଲେ ଆମେ ଇଲେକ୍ଟ୍ରିକ୍ କି ମେକାନିକାଲ୍ ପାଠ ପଢ଼ୁଛୁ, ତ ଆମେ ମେସିନ୍ ବିଷୟରେ ତ ଜାଣିବା ଦରକାର ନା। କିଛି ତ ଭିତ୍ତିଭୂମି ତ ନାହିଁ ଏଇଠି କହିବାକୁ ଗଲେ, ଆଉ ଖାଲି କଲେଜ ନା କଲି ଥିଓରି ପଢ଼ିକି ଆମ ଲାଭ କ'ଣ? ଆମେ ଏଆଇସିଟିର ଛାତ୍ରଛାତ୍ରୀଙ୍କ ନାମ ଲେଖା ଉପରେ ଜାରି ହୋଇଥିବା କଟକଣା ପରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ତଥାପି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏଆଇସିଟିକୁ ଅନୁରୋଧପୂର୍ଣ୍ଣ ଏକ ଚିଠି ମଧ୍ୟ ଲେଖିଛନ୍ତି। ଖୁବ୍ ଶୀଘ୍ର ଏଭଳି ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ।
କମ୍ପ୍ଲାଏ କରିବା ପାଇଁ ଆମେ ତାଙ୍କୁ ସମୟ ମାଗିଛୁ। ଇନଫ୍ରାଷ୍ଟ୍ରକ୍ଚର୍ର ଟିକେ କମ୍ ଥିବା କଥା ସେମାନେ ଜଣାଇଛନ୍ତି। ତାପରେ ଷ୍ଟାଫ୍ କମ୍ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର୍ ଯେହେତୁ କମ୍ ଅଛି ତେଣୁ ପିଲାଙ୍କର କିଛି ଫ୍ୟାସିଲିଟି କମ୍ ଥିଲେ ମଧ୍ୟ ଆମେ ସେ ଫ୍ୟାସିଲିଟି ଅନ୍ୟ ଯେମିତି ବ୍ୟବସ୍ଥା କରି ପୂରଣ କରୁଛୁ। ଯଦି ସରକାରୀ ଶିକ୍ଷାନୁଷ୍ଠାନର ଏଭଳି ଅବସ୍ଥା ତାହେଲେ ଘରୋଇ ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ ଥାଇପାରେ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଗକୁ କ'ଣ ରହିବ ତାହାକୁ ନେଇ ବଡ଼ ପ୍ରଶ୍ନ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଯେଉଁ ଜାଗାରେ କି ଦୀର୍ଘ 4-5 ବର୍ଷ ହେଲା ପିଲାମାନେ ବାରଣ୍ଡା ବସି ପାଠ ପଢ଼ୁଛନ୍ତି ଏବଂ ଯେଉଁ ସ୍କୁଲ ଘରଟି ଅଛି ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି ହେଲେ ଫଳ ଶୂନ। ରାଉତଗଡ଼ିଆ ପାଟଣା ମଧ୍ୟ ଇଂରାଜୀ ବିଦ୍ୟାଳୟ, ଏହି ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ହେବ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ସ୍କୁଲର ଗୃହ ଅଛି ସତ, ହେଲେ କୌଣସି ଗୁହାଳ ଠାରୁ ଏହାର ଅବସ୍ଥା କମ୍ ନୁହେଁ। ତାର ଅବସ୍ଥା ଦେଖି 2005 ଏହାକୁ ବିପଦସଙ୍କୁଳ ଅବସ୍ଥାରେ ଘୋଷଣା କରିଦିଆଯାଇଛି, ହେଲେ କଷ୍ଟମଷ୍ଟେ ଛାତ୍ରଛାତ୍ରୀମାନେ ଏହା ଭିତରେ କିଛି ଦିନ ପାଠ ପଢ଼ିଲା ପରେ ଏବେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ଯାହାକୁ ନେଇ ଏବେ ଶିକ୍ଷକ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ବର୍ଷା ହେଲେ ଉପରେ ସବୁ ପ୍ଲାଷ୍ଟର ସବୁ ଚିପ୍ସ ବାଲି ସବୁ ଖସୁଛି, ସେଥିପାଇଁ ସାର୍ମାନଙ୍କର ସବୁ ମେମ୍ବରମାନେ ସବୁ କହିବେ ଆମ ଛୁଆଙ୍କର ଯାହା ହେଲେ ସବୁ ସାର୍ଙ୍କର ଦାୟୀ, ସେଥିପାଇଁ ଆମକୁ ସାର୍ମାନେ କହିଛନ୍ତି ବାହାରେ ବସିବ। ଆଉ ମେଘ ପବନ ବହୁତ ଝଡ଼ ତୋଫାନ ହେଲେ ଆମେ ସବୁ ଘରକୁ ଆମର ଛୁଟି ଦିଆଯାଉଛି। ବର୍ଷା ଦିନେ ପଢ଼ା ନ ହେବା ସହିତ ସମାନ, ଆଉ ସିଏ କିଏ ଯେଉଁଦିନ ବର୍ଷା ବେଶୀ ହେଲା ପଳେଇଲେ, ଆଜି ଯଦି ବର୍ଷା ନହେଲା ତାହେଲେ ବସିକି ପଡ଼ିଲେ ଏଇ ଅବସ୍ଥା ଆମର। ଖରା ଓ ଶୀତ ଦିନରେ ପିଲାମାନେ ଯେନତେନ ପ୍ରକାରରେ ବାରଣ୍ଡାରେ ବସି ପାଠ ପଢ଼ନ୍ତି, କିନ୍ତୁ ବର୍ଷା ଋତୁରେ ସମସ୍ତ ପାଠପଢ଼ା ବନ୍ଦ ସହିତ ସ୍କୁଲ ମଧ୍ୟ ବନ୍ଦ ହୋଇଯାଏ। ଏଥିପାଇଁ ଶିକ୍ଷକ ଓ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗ, ଜିଲ୍ଲାପାଳ, ସ୍ଥାନୀୟ ରାଜନେତାଙ୍କୁ ଅଭିଯୋଗ କରୁଛନ୍ତି, ହେଲେ ଫଳ ଶୂନ। ସ୍କୁଲ ଗୋଟେ ଡ୍ୟାମେଜ୍ ହୋଇଯାଇଥିଲା, ସେ ଆମ ନୋଟିସ୍କୁ ଆସିଲା ପରେ ସର୍ବଶିକ୍ଷା ଅଭିଯାନ ତରଫରୁ 2 ରୁମ୍ ତିଆରି କରିବା ପାଇଁ ଟଙ୍କା ଦିଆଯାଇଛି, ତାହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଯେଉଁ ବେସରକାରୀ ସ୍କୁଲ ପ୍ରତି ଯେପରି ଭାବରେ ଦିନକୁ ଦିନ ପିଲାଙ୍କ ସଂଖ୍ୟା ବଢ଼ୁଛି, ବହୁତ ହୁଏ ଏଥିରୁ ବଞ୍ଚିଯାଆନ୍ତେ ଏବଂ ସରକାରୀ ସ୍କୁଲ ପ୍ରତି ଲୋକମାନଙ୍କ ଆଗ୍ରହ ବଢ଼ନ୍ତା, ତା ସହିତ ଅଭିଭାବକମାନେ ମଧ୍ୟ ଏଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତେ, ଯେପରି ଭାବରେ ସରକାରୀ ସ୍କୁଲରେ ଉପସ୍ଥାପନାର ଧୀରେ ଧୀରେ ବଢ଼ିବ। ଗତ ପଞ୍ଚାୟତ ନିର୍ବାଚନରେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ପଞ୍ଚାୟତ ପୁନର୍ଗଠନ ପାଇଁ, ତାହାକୁ ବିରୋଧ କରିଛନ୍ତି ଗୌତମୀ ପଞ୍ଚାୟତର 3 ବାସିନ୍ଦା। ପଞ୍ଚାୟତ ନିର୍ବାଚନକୁ 8 ବିତିଯାଇଥିଲେ ସୁଦ୍ଧା କୌଣସି ପ୍ରକାର ସରକାରୀ ଯୋଜନାକୁ ଗ୍ରହଣ କରିନାହାନ୍ତି ଏହି 3 ଗ୍ରାମବାସୀମାନେ। ଜିଲ୍ଲାର ସାନଖେମୁଣ୍ଡି ବ୍ଲକର କଲରାପଦର ପଞ୍ଚାୟତ ନୂତନ ଭାବେ ଗଠନ ହୋଇଥିଲା। ଗୌତମୀ ପଞ୍ଚାୟତର 4 ଗାଁକୁ ନେଇ ଗଠିତ ହୋଇଥିଲା କଲରାପଦର ପଞ୍ଚାୟତ। ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ ଭୁଡ଼ୁକି, ମାଟିଆ ବରାଇ ଓ ଡି ଧର୍ମପୁରର ଗ୍ରାମବାସୀମାନେ। କଲରାପଦର ପରିବର୍ତ୍ତେ ଭୁଡ଼ୁକିକୁ ପଞ୍ଚାୟତ ମାନ୍ୟତା ଦେବାକୁ ଦାବି କରିଥିଲେ। ସେତେବେଳେ ଏ ନେଇ କୌଣସି ପଦକ୍ଷେପ ନ ନେବାରୁ ଗତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲେ ଏହି 3 ଗାଁର ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନକୁ ଦୀର୍ଘ 8 ବିତିଯାଇଥିଲେ ମଧ୍ୟ ଗ୍ରାମବାସୀମାନେ ଆଜି ମଧ୍ୟ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, କୌଣସି ସରକାର ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିନାହାନ୍ତି ଗ୍ରାମବାସୀ। ବିଭିନ୍ନ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଆଦି ବିଭିନ୍ନ ଯୋଜନାକୁ ଲୋକେ ବର୍ଜନ କରିଛନ୍ତି। ଯେପର୍ଯ୍ୟନ୍ତ ଭୁଡ଼ୁକି ପଞ୍ଚାୟତ ମାନ୍ୟତା ନ ମିଳିଛି ତେବେ ସରକାରଙ୍କ କୌଣସି ସହାୟତାର ଆବଶ୍ୟକ ନାହିଁ ବୋଲି ପ୍ରକାଶ କରିଛନ୍ତି। ଆମେ କଲରାପଦର ଗ୍ରାମ ପଞ୍ଚାୟତକୁ 3 ଗାଁ ଯିବୁନୁ, ଆମେ ସରକାର ପାଖରେ ଦାବି କରିଛୁ ଯେ 3 ଗାଁକୁ ପୁରୁଣା ପଞ୍ଚାୟତ ରଖାଯାଉ, ନାହିଁ ତ ଭୁଡ଼ୁକିରେ ପଞ୍ଚାୟତ କରାଯାଉ। ଏ ସମସ୍ୟା ଭିତରେ 3 ଗାଁ ଆଜିକି 8 ହେଲା କୌଣସି ଭତ୍ତା ଆଉ 3 ଗାଁର କୌଣସି ସୁବିଧା ଅସୁବିଧା, ଇନ୍ଦିରାବାସ, ବାର୍ଦ୍ଧିକ ଭତ୍ତା, କୌଣସି ରେସନ କାର୍ଡ଼, କୌଣସି କାମ ଆମର ହେଇପାରୁନି। ପଞ୍ଚାୟତବାସୀମାନେ କିଛି ଆମର ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ଭୋଟ୍ ବର୍ଜନ କରିଥିଲେ, ସେମାନେ ଯେଉଁ ଭୋଟ୍ ପ୍ରୋସେସ୍ରେ ପ୍ରକ୍ରିୟାରେ ସେମାନେ ସାମିଲ ହୋଇନଥିଲେ, ତାପରେ ସେମାନେ ମାନେ ମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଓ ଆମକୁ ଚେକ୍ କରିବାକୁ ପଡ଼ିବ କରେଣ୍ଟ ଷ୍ଟାଟସ୍ କ'ଣ ଅଛି କେସ୍ର। ତ
ତାପରେ ଆମେ କହିପାରିବୁ ମାନେ ଫର୍ଦର କ'ଣ ଆକ୍ସନ୍ ନିଆହବ। ବଟ୍ ଆଜ୍ ଫାର୍ ଆଜ୍ ଭେକେଣ୍ଟ ଆମର ୱାର୍ଡ଼ ମେମ୍ବର୍ସ ଆଉ ଆମର ଯାହା ବି ପି ଆର୍ ଏ ମେମ୍ବର୍ସର ଭେକେନ୍ସି ଅଛି ତା ଆଜ୍ ପର୍ ରୁଲ୍ ଆମେ କରିବୁ। ଦୀର୍ଘ 8 ମାସ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଏହି 3 ଖଣ୍ଡ ଗାଁକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ତାହା ଉପରେ ରହିଛି ଏହି ଗ୍ରାମବାସୀମାନଙ୍କର ନଜର। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି ଏକ ଅତ୍ୟାଧୁନିକ ରେସିଂ କାର୍। ଫର୍ମୁଲା 3 ଶ୍ରେଣୀର ଏହି ଅତ୍ୟାଧୁନିକ ରେସିଂ କାର୍ରେ ଲଗାଯାଇଛି ଅତ୍ୟାଧୁନିକ ଯନ୍ତ୍ରପାତି, ଯେମିତିକି 5 କିଲୋମିଟର ରେଡ଼ିୟସ୍ ଭିତରେ ଏହାକୁ ରିମୋଟ୍ କଣ୍ଟ୍ରୋଲ ସହାୟତାରେ କଣ୍ଟ୍ରୋଲ କରାଯାଇପାରିବ। ରିମୋଟ୍ କଣ୍ଟ୍ରୋଲରେ ଏହାକୁ ବନ୍ଦ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ମୁଖ୍ୟତଃ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନେ ଏଭଳି ଏକ ରେସିଂ କାର୍ ନିର୍ମାଣ କରିଛନ୍ତି। ଏଇଟା ଗୋଟେ ଫର୍ମୁଲା 3 ପ୍ରୋଟୋଟାଇପ୍ ଭେହିକଲ୍ ଯେଉଁଟା ଆମେ କ୍ରିଏଟ୍ କରୁଛୁ ବିକଜ୍ ଆମେ ନ୍ୟାସନାଲ୍ ଲେଭେଲ୍ ଓ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯେଉଁଟେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁ, ଯେଉଁଟାକି ଫାବ୍ରିକେସନ୍, ଇଞ୍ଜିନିୟରିଂ ଆଉ ଡିଜାଇନ୍ ଉପରେ ରହୁଛି। ଆରାଉଣ୍ଡ 5 କିଲୋମିଟର ରେଡ଼ିୟସ୍ରେ ଆମ ଗାଡ଼ିକୁ ଆଟ୍ ଏନି ପଏଣ୍ଟ ଅଫ୍ ଟାଇମ୍ ମନିଟର କରିପାରିବୁ, ଆଣ୍ଡ ଇଫ୍ ନିଡ୍ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମେ ଗାଡ଼ିକୁ ରିମୋଟ୍ଲି ବନ୍ଦ କରିପାରିବୁ ୱିଥ୍ ହେଲ୍ପ ଅଫ୍ ମୋବାଇଲ୍ ଆର୍ ଟାବ୍ଲେଟ୍, ଗିୟର୍ ଚେଞ୍ଜିଂ ପାଇଁ ୱିଥ୍ ହେଲ୍ପ ଅଫ୍ ବଟନ୍ସ ଆମେ କରିବୁ। 2013 ମସିହାରୁ ଛାତ୍ରଛାତ୍ରୀମାନେ ରେସିଂ କାର୍ ନିର୍ମାଣରେ ଲାଗିଛନ୍ତି। ଆସନ୍ତା ଜାନୁଆରୀ ମାସରେ କୋଇମ୍ବାଟୁରରେ ହେବାକୁ ଥିବା ପ୍ରତିଯୋଗିତାରେ ଏହି ରେସିଂ କାର୍କୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର 30 ଜଣ ଛାତ୍ରଛାତ୍ରୀ ଏହି ରେସିଂ କାର୍ ନିର୍ମାଣ କରିଛନ୍ତି। ସବୁ ଜିନିଷକୁ ଇମ୍ପ୍ରୋଭାଇଜ୍ କରିକି ଏଇଟା ଆମର ଫାଇନାଲ୍ ଗାଡ଼ି ଫୋର୍ଥ ଭେହିକଲ୍, ଯେଉଁଟାରେ ଆମେ ଜାନୁଆରୀରେ ପାର୍ଟିସିପେଟ୍ କରିବୁ କାରି ମୋଟର୍ସ ରେସ୍ ଟ୍ରାକ୍, ଯେଉଁଟା କୋଇମ୍ବାଟୁରରେ ଅଛି। ସିଭିଲ୍, ମେକାନିକାଲ୍, ଇଲେକ୍ଟ୍ରିକାଲ୍, ମେଟାଲର୍ଜି ସବୁ ଟାଇପ୍ର ସବୁ ବ୍ରାଞ୍ଚେସ୍ର ଏଠି ପାଇବେ। ଆରାଉଣ୍ଡ 30 ଜଣ ମିଶିକି ଆମେ ଗୋଟେ ଭେହିକଲ୍ ବନାଉ ସବୁ ବର୍ଷ। ଫର୍ମୁଲା 3 ଭେହିକଲ୍ର ଟୋଟାଲ 11ଟା କଣ୍ଟ୍ରିଜ୍ରେ ଏଇଟା କମ୍ପିଟିସନ୍ ହୁଏ। ତ ଏଇଟା ଆମର ଫର୍ମୁଲା ହିଁ ସେଇଟା ଅର୍ଗାନାଇଜ୍ କରେ। ତ ଏଇଟା ଇଣ୍ଡିଆରେ ଯେଉଁଟା ହୁଏ ତାକୁ ଆମେ ଫର୍ମୁଲା ଭାରତକୁ, ସେମିତି ବାହାରେ ହେଉଛି ଫର୍ମୁଲା ଷ୍ଟୁଡେଣ୍ଟ ଇଟାଲୀ, ଫର୍ମୁଲା ଷ୍ଟୁଡେଣ୍ଟ ଜର୍ମାନୀ। ତ ଫର୍ମୁଲା ଷ୍ଟୁଡେଣ୍ଟ ଜର୍ମାନୀ ହେଉଛି ଆମର ସବୁଠୁ ମୋଷ୍ଟ ମେନ୍ ଏମ୍ ଯେଉଁଟାକି ଆମେ ଏଚିଭ୍ କରିବାକୁ ଚାହୁଁଛୁ। ଆଣ୍ଡ ବି ଏମ୍ କି ଆମେ ୱିଦିନ 3 ଇୟର୍ସ ଆମେ ଫର୍ମୁଲା ଷ୍ଟୁଡେଣ୍ଟ ଜର୍ମାନୀରେ ଆମେ ପାର୍ଟିସିପେଟ୍ କରିବୁ। ରେସିଂ କାର୍ରେ ମୁଖ୍ୟତଃ ଚାଳକର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଜର୍ମାନୀରେ ହେବାକୁ ଥିବା ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନେ ଆଶାବାଦୀ ଥିବାର କହିଛନ୍ତି। ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀ, ଏଠିକୁ ପ୍ରତିବର୍ଷ ଲକ୍ଷାଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ସେମାନେ ପୁରୀ ବୁଲିବା ସହିତ ପୁରୀର ସ୍ପେଶାଲ ମୁକ୍ତାକୁ ସେମାନେ କିଣିଥାନ୍ତି। ହେଲେ ସେ କେତେବେଳେ ମୁକ୍ତା କିଣିବାରେ ଠକାମିରେ ପଡ଼ନ୍ତି, ତେଣୁ କିଭଳି ଭାବେ ସେମାନେ ଠକାମିରେ ନ ପଡ଼ିବେ ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲଗାଯାଇଛି ସଚେତନତା ହୋର୍ଡିଂ, ଯାହାଫଳରେ ପର୍ଯ୍ୟଟକମାନେ ଏହାକୁ ପଡ଼ି ଆଉ ଠକାମିରେ ପଡ଼ିବେ ନାହିଁ ବୋଲି ଆଶା କରାଯାଉଛି। ସାତପଡ଼ାରେ ପଥର ଏବଂ ମୁକ୍ତା ଏଇଟା ବହୁତ କାଂଶରେ ଫେକ୍ ବିକ୍ରି ହେଉଛି, କାରଣ ଏଇଟା ନା ମୁକ୍ତା କିମ୍ବା ପଥରର ମିଳିବା ଜାଗା ନୁହେଁ, କିନ୍ତୁ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ହୋଇ ଶସ୍ତାରେ କିଣିବେ ବୋଲି ଯେଉଁଟା କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଟୁରିଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଯେଉଁ ବର୍ତ୍ତମାନ ଗୋଟେ ବୋଟ୍ର ରେଟ୍ ଫିକ୍ସ କଲୁ, ସେ ବୋଟ୍ର ରେଟ୍ ଫିକ୍ସ ଆମର ବ୍ରହ୍ମଗିରି ପୁରୀରୁ ଆରମ୍ଭ କରି ସାତପଡ଼ା ଯାଏ ମରାହେଇଛି, ଏବଂ ତା ତଳେ ସେଠି ଆମେ ଲେଖିଛୁ ଯେ ବିୱେର୍ ଅଫ୍ ଫେକ୍ ଷ୍ଟୋନ୍ ଆଣ୍ଡ ମୁକ୍ତା ସେଲର୍ସ। ନୂଆ ରେଟ୍ର ବୋଟ୍ ରେଟ୍ର ସାଇନେସ୍ ଗୁଡ଼ାକ ମାରୁଛୁ, ସେଥିରେ ମଧ୍ୟ ଗୋଟେ ଲାଇନ୍ ଲେଖିଛୁ ଯେ ଏଇ ଯେଉଁ ମୁକ୍ତା ହେଉ ବା ପଥର ହେଉ ସେ ଜାଗାରୁ କିଣନ୍ତୁ ନାହିଁ। ନିଶ୍ଚିନ୍ତ ସେଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହିସାବରେ ଯାଇକି ଲୋକମାନେ ସେଥିରେ ଉପକୃତ ହେବେ। ପୁରୀରୁ ସାତପଡ଼ା ଭିତରେ ବୋଟ୍ ଆସୋସିଏସନ୍ ସହ 30ଟା ସାଇନେସ୍ ମାରୁଛୁ। 10 ଟଙ୍କା ମୁକ୍ତାକୁ 1000 କହୁଛନ୍ତି, ଲୋକ ବାର୍ଗେନ୍ କରିକି 400 ଟଙ୍କାରେ ପାଇଲେ ବି ଖୁସି ହେଇଯାଉଛନ୍ତି, କିନ୍ତୁ ଭାରି ଦୁଃଖର କଥା ଏଇଟା କିଛି ମୁଷ୍ଟିମୟ ଲୋକ ଏଇ କାମଟା କରୁଛନ୍ତି, ଯେଉଁଟାକି ଷ୍ଟ୍ରଙ୍ଗ ଆକ୍ସନ୍ ଯଦି କରାଯାଏ ତାହେଲେ ସେମାନଙ୍କୁ ବନ୍ଦ କଲେ ଏଇଟା ଆମର ଓଡ଼ିଶାର ଇମେଜ୍, ପର୍ଯ୍ୟଟକ ପାଇଁ ସୁରକ୍ଷା, ଆଉ ଆମର ଯେଉଁ ଓଡ଼ିଶା ଗୋଟେ ଭଲ ଡେଷ୍ଟିନେସନ୍, ଠକ ଡେଷ୍ଟିନେସନ୍ ନୁହେଁ, ସେଇ ମେସେଜ୍ଟା ଯିବ। ପୁରୀ ବୁଲିବାକୁ ଆସୁଛନ୍ତି ତ ସାବଧାନ, କୌଣସି ଜାଗାରୁ ମୁକ୍ତା ବା ମାଳି କିଣନ୍ତୁ ନାହିଁ, କାରଣ ଆପଣ ଠକାମିର ଶିକାର ହୋଇପାରିବେ। ଏଭଳି ଆମେ କହୁନୁ, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ସେସବୁ ଜାଗାମାନଙ୍କରେ ଲଗାଯିବ ସଚେତନତାର ହୋର୍ଡ଼ିଂ, ଏବଂ ଏହାକୁ ରୋକିବାରେ କିଭଳି ସମର୍ଥ ହେଉଛି ପ୍ରଶାସନ ତା ଉପରେ ରହିଛି ସମସ୍ତଙ୍କ ନଜର।